କାରଣ ବି ପଚାରିଲୁ, କହିଲାନି। ତେବେ ଆପଣ ମାଡ଼ ମାରିଲା କିଏ? ଯେତେବେଳେ ମୋ ଭାଇକି ଆଗେ ଗାଡ଼ିରେ ବସେଇ ନେଇଗଲେ ଜବରଦସ୍ତି ପୋଲିସ, ତାପରେ ମୋତେ ଜବରଦସ୍ତି ଟାଣିକି 3 ଜଣ କନଷ୍ଟେବଲ ମୋତେ ଯେତେବେଳେ ନେଇକି ଗଲେ ମହାକାଳପଡ଼ା ବ୍ଲକ, 3 ଜଣ ମହିଳା ଥିଲେ, ମୋ ମୋବାଇଲ ଛଡ଼େଇଲେ, ମୋ ମୋବାଇଲ ଜାବୁଡ଼ି ଧରିଥାଏ, ମୋ ପିଠିରେ ବିଧା ମାରିଛନ୍ତି, ମୋ ଛାତିରେ ବି ବିଧା ମାରିଛନ୍ତି, ମୋ ଚୁଟି ଫୁଟି ଧରି ଟାଣି ଘୋଷାରି ମାରି ମୋ କତିରୁ ମୋବାଇଲ ନେଇଗଲେ। ମୁଁ ନିଜେ ବି ଜାଣିନି କାହିଁ ମାରିଲା, ଏଇଟା କୋଉଠି ନା କୋଉଠି ବିଧାୟକ ଇନଷ୍ଟ୍ରକ୍ସନ୍ ମୋତେ ହଇରାଣ କରିବା ପାଇଁ। ଯେତେବେଳେ ଥାନାରେ ଯାଇ ମୁଁ ପହଞ୍ଚିଲି, ମୋତେ ମୋ ମୋବାଇଲ ଦେଲେନି ମୋ ଘରକୁ କଲ୍ କରିବାକୁ। ମୋ ଘର ଲୋକ ପଛରେ କେମିତି ଆସିଲେ ମୁଁ ଜାଣିନି। ଯେଉଁମାନେ ବି ଗଲେ ମୋତେ ଦେଖା କରିବାକୁ, ସେମାନଙ୍କୁ ଦେଖା କରିବାକୁ ଦେଲେନି, ମୋତେ ଭିତରେ ନେଇ ବସେଇ ଦେଲେ। ତାପରେ ଯେତେବେଳେ ମୋ ଛାତି ପେନ୍ ହେଲା, ମୁଁ 10 ମିନିଟ୍ କାଳ ଚିଲେଇଛି, ମୋ ତ ଦେହ ଭଲ ନାହିଁ, ମୋତେ ହସ୍ପିଟାଲ ନେଇ ଚାଲନ୍ତୁ, ମୋ ଛାତି ପେନ୍ ହେଉଛି। ମୁଁ ଏବେ ଚାହୁଁଛି ମୋତେ ନ୍ୟାୟ ଦରକାର। ଯେଉଁମାନେ ମୋତେ ଧମକ ଦେଇଛନ୍ତି ମାରିବାକୁ, ରେପ୍ କରିବାକୁ, କିଛି ନ କରିବେ ବୋଲି ମାନେ ନାହିଁ। ନିଶ୍ଚିନ୍ତ ଭାବରେ ସତ ହେଇଛି। ଯେତେବେଳେ ପ୍ରଶାସନ ବିରୁଦ୍ଧରେ ମୁଁ ଯାଇଥିଲି, ମୋତେ ଧମକ ଆସିଥିଲା। ଏଇମାନେ ହିଁ ମୋତେ ଧମକ କରିଥିଲେ, କାରଣ ଯେହେତୁ ବିଧାୟକଙ୍କ ସାଙ୍ଗରେ ବିଗତ ଦିନରେ ରହିକି ମୁଁ କାମ କରିଥିଲି, ମୋ ପଞ୍ଚାୟତରୁ ମୁଁ ଭୋଟ କରେଇଥିଲି। ମୁଁ ଚାହୁଁନଥିଲି ବିଧାୟକଙ୍କ ବିରୁଦ୍ଧରେ କିଛି କହିବାକୁ। ଏଇ ପ୍ରଶାନ୍ତ ସେଠି ମୋତେ ଧମକ ଦେଇଥିଲା। ମୋ କତିରୁ 50,000 ଟଙ୍କା ନେଇଥିଲା ବି ସାଂସଦ ଖେଳ ମହୋତ୍ସବକୁ। ଏଠିରେ କୋଉଠି ନା କୋଉଠି ବିଧାୟକଙ୍କର ହାତ ରହୁଛି।